बोलो बो ए जाऊचे तो बोउ नहीं जाइन कबाड़ खोलो ଯା ହଉ ଭାଇନା ମୋର ଭାରି ଖୁସି। ଭାଇନା ଗୋଟେ କଥା କହିବି ଖରାପ ଭାବିବ ନାହିଁ। କିଛି ଦିନ ଯାଉ ସେତେବେଳେ କହିବ ବୋଉଲ ଏ ବୋଉଲ ତୋ ବୋଉକୁ ବିଦା କରଲ ମତେ ରଖିବାସ କରି ଦଉନି ଲୋ ତା ବୋପା ଘରକୁ ଜଲ୍ଦି ବିଦା କରିଦେଲ ମୋର ଆଉ ଦରକାର ନାହିଁ ଲୋ। ସେତେବେଳେ ଖୁସି ଖାଲି ନାଇଁ ମୁଁ ଠାକୁରଙ୍କୁ ଡାକୁଛି ଏଇ ଖୁସି 7 ଜନ୍ମ କଣ 70 ଜନ୍ମ ପର୍ଯ୍ୟନ୍ତ ଥାଉ। ଆଚ୍ଛା ଭାଇନା ତମର ତ ଆଜି ରିସିପ୍ସନ ଆଉ ଟିକେ ମନୋରଞ୍ଜନ ପ୍ରୋଗ୍ରାମ ଟିକେ ଭାଉଜ ସାମ୍ନାରେ ଟିକେ କର। ଯା ହଉ ଭାଇନା ଭାଉଜ ଆଜି ବହୁତ ଖୁସି। ଏ ଡ୍ୟାନ୍ସ ବି ତମେ ଜଣେଇଦେଲ ଆଜି ଭାଉଜ ବହୁତ ଖୁସି ନା। ଯା ହଉ ଭାଇନାକୁ ମାନିବାକୁ ପଡିବ ଆଉ। ଆରେ ହେଇ ମାଛଟା ତ ଭିତରକୁ ପଳେଇଲା ଗାଲି ଫାଲି କାତି ଫାତି ଛଡା ହବ ପିତ ଫିତ ବି ବାହାରିବ। ଆ ଭିତରେ ମୁଁ ଯାଉଛି ମାଟି ଆଳୁ 2 କିଲୋ ଘିନି ଆଣେ ଆଉ ତାକୁ ବି ଭିତରକୁ ପୁରେଇ ଦବ ଭଲ କିରି ବାଡିଆ ଘାଟଟା ହବ। ମୁଁ ଯାଉ ଜଲ୍ଦି ଘିନି ଆଣେ ଆଜି ପୁଣି ବଡପାଳ ହାଟ। ମୋ ବୟଫ୍ରେଣ୍ଡ ଟା ଭାରି ଭଣ୍ଡା ପ୍ରିୟ ଲୋକ ମାନେ ଆରେ ସେଥିଲାଗି ଭଣ୍ଡା ରେଟ୍ ଚଢି ଚଢି ଯାଉଛି। ଏଠି ସେ ଭାବୁଛନ୍ତି ଲୁଚେଇକି ତାକୁ ବାହା କରିବେ। ଯଦି ସେ ଦିଟାର ମା ଯଦି ଟୁଙ୍ଗୁରୁ ଫଳ 26 ବର୍ଷର ଛୋଟ ଛୁଆ ଯଦି ଏ ଦିଟା ଛୁଆର ମା ତାହେଲେ କାହିଁକି ଏମିତିକା ସିଷ୍ଟମ ତାକୁ ଛାଡି ଦେଇଥାନ୍ତ। ଆରେ ଏ କଥାର ଅଗ କୋଉଟା ଚେର କୋଉଟା ବାଳକୁ ତ ଜଣା ପଡୁନି। ଏ କଥା ଶୁଣିଲା ପରେ ଖାଲି ଖାରୁଆ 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 ଲାଗୁଛି। ଏ ଯୋଉ କଥା ଆଲୋଚନା ହେଲା 26 ବର୍ଷ ପ୍ରତ୍ୟେକ କଣ କିଏ ଛୋଟ କିଏ ବଡ। ଆରେ କିଏ କାହାକୁ ବୁଝେଇଥାନ୍ତା ଛୋଟ ବୁଝେଇଥାନ୍ତା ବଡକୁ ନା ବଡ ବୁଝେଇଥାନ୍ତା ଛୋଟକୁ। ଓଡିଶାବାସୀ ମାନେ ଆପଣ କହିଲେ ସବୁ ତ ସେଇ ଗୋଟାଏ ସଜବାଜି ଦୋଷ ଅଛି। ତମେ ବୁଝିପାରୁନା କଣ ଓଡିଶାବାସୀ ମାନେ ଟିକେ ଖୋଲିକିରି କମେଣ୍ଟରେ ବୁଝେଇଦେଲେ। ବାହାବା ପାଇଁ ଯାଇଛୁ ଯୋଉଠି ଅଛୁ ତୁରନ୍ତ ବାହାରେ। ଆଉ ଯୋଉ ଝିଅ ତତେ ବାହାବା ପାଇଁ ଯାଉଛି ସେ କଣ ଅନ୍ଧ ତା ଆଖିରେ କଣ ପଟି ବନ୍ଧା ହେଇଛି ଜାଣିପାରୁନି ବାହା ହେଇଛି ବୋଲି ନା। ଏ ହେ ଭାଉଜ ତମେ କଥାଟା ଓଲଟା ବୁଝୁଛ। ତମେ ଯେତେବେଳେ ଟୁଙ୍ଗୁରୁ କତିକି ଯାଇଥିଲ ତମେ ସଜ କି ବାସି ସେ ଜାଣିଥିଲା କି? ଆଉ ଯେତେବେଳେ ଜାଣିଲା ତମେ ବାସି ଦେଲା କାଶି ଆଉ ଏଥିରେ ଭାବିବାର କଣ ଅଛି ଯେ ପର ଝିଅର ଦୋଷ ଦବାର କଣ ଅଛି? ଆଜ୍ଞା ଏ ବର କନ୍ୟାଙ୍କର ଭିଡିଓ ବହୁତ ଭାଇରାଲ ହଉଛି ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚା ମଧ୍ୟ ହଉଛି। କଥା କଣ କି ଆଜ୍ଞା ଏମାନଙ୍କର ବାହାଘର 4 ଦିନ ହୋଇନି ସେ କନ୍ୟା ଯାହା ହାତ ଧରିଥିଲା ଲୋକ ଲଗେଇ ମାରିଦେଲା ପର ପୁରୁଷ ପାଇଁ ଯାହାକୁ ସେ ପ୍ରଥମରୁ ଭଲ ପାଉଥିଲା। ତୁ ଯାହାକୁ ବାହା ହେଲୁ ସେ ଦୋଷ ତୋର କଣ କରିଥିଲା ତାକୁ ତୁ କଣ ପାଇଁ ମାରିଲୁ? ଯାହାକୁ ତୁ ଭଲ ପାଉଥିଲୁ ତୋ ବୋପା ମାଆକୁ କଣ ଜଣେଇ ପାରିଲୁ ନାହିଁ ମୁଁ ଏହାକୁ ଭଲ ପାଉଛି ଆକୁ ହିଁ ବାହା ହେବି ମୁଁ ଅନ୍ୟ ଜାଗାରେ ବାହା ହେବି ନାହିଁ। ମୁଁ ସେଥିଲାଗି କହେ ବୋପା ମା ମାନେ ନିଜ ଛୁଆଙ୍କୁ ଟିକେ ପଚାରନ୍ତୁ କୋଉଠି ସେ ଭଲ ପାଇଛି କୋଉଠି ନାରେ ନାରେ ହଉଛି ତାପରେ ଅନ୍ୟ ଜାଗାରେ ତାକୁ ବିବାହ କରନ୍ତୁ। ଯାହାକୁ ସେ ବାହା ହେଲା ତାର ଭୁଲ କଣ ଥିଲା କଣ ପାଇଁ ତାକୁ ସେ ମାରିଦେଲା? ଗୋଟେ ବାପା ମା କୋଳରୁ ପୁଅକୁ ଛଡେଇ ନେଇଗଲା ନା। ସେଥିଲାଗି କହେ ଯଦି ତମର କଣ୍ଡୁ ଉଠୁଛି କିଛି ଟୋକି ମାନଙ୍କର ଏମିତି କରୁଛ ତ ନିଜ ବୋପା ମାଙ୍କୁ ଜଣାଅ ଭାଇ ମାନଙ୍କୁ ଜଣାଅ ନାଇଁ ମୋର ଏଇଠି କଣ୍ଡୁ ଉଠୁଛି ମୁଁ ଏଇଠି କଣ୍ଡୁ ସମ୍ଭାଳି ପାରିବି ମୁଁ ଅନ୍ୟ ଜାଗାରେ ବାହା ହେଇପାରିବି। ବହୁତ ଦୁଃଖ ଲାଗୁଛି ବହୁତ କଥା ମନକୁ ଆସୁଛି ବହୁତ କଥା କହିବାକୁ ଇଚ୍ଛା ହଉଛି କିନ୍ତୁ ପରପୁର ଜୀବନ ଗଲା। ଏଭଳି ନାରୀକୁ ପ୍ରକୃତରେ ବାଘ ମୁହଁରେ ଦବା କଥା ନହେଲେ କୁମ୍ଭୀର ମୁହଁରେ ଦବା କଥା।